ଆମ ସରକାର ଲକ୍ଷ୍ୟ ରଖିଛି 2036 ସୁଦ୍ଧା ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରୁଥିବା ଆମ ପ୍ରଦେଶ ସେତେବେଳେ 2036 ସୁଦ୍ଧା ଆମ ରାଜ୍ୟ ଏକ ବିକଶିତ ରାଜ୍ୟ ଭାବେ ଗଠନ ହୋଇସାରିଥିବ। ଆମେ ଭଦ୍ରକବାସୀ କାଲି ଯେବେଠୁ ଡିକ୍ଲାର ହେଲାଣି ଜାହାଜ କାରଖାନା ହେବ, ସମସ୍ତ ଖୁସିର ଲହରୀ ବର୍ତ୍ତମାନ ଖେଳି ଯାଇଛି। ଶିଳ୍ପ ବିହୀନ ଜିଲ୍ଲାରେ ଶିଳ୍ପ ସମ୍ଭାବନା, ଭଦ୍ରକରେ ପ୍ରତିଷ୍ଠା ହେବ ଜାହାଜ ତିଆରି କାରଖାନା। ବଢ଼ିବ ପୁଞ୍ଜିନିବେଶ, ରାଜ୍ୟବାସୀଙ୍କର ହେବ ସମନ୍ୱିତ ବିକାଶ। ହଜାର ହଜାର ଯୁବକ ଯୁବତୀଙ୍କୁ ମିଳିବ ରୋଜଗାର। ବିକଶିତ ଓଡ଼ିଶା ଗଠନ ଦିଗରେ ଅଗ୍ରସର ବିଜେପି ସରକାର। ନା ଶିଳ୍ପ ଥିଲା ନା କଳକାରଖାନା, ବିସ୍ତୃତ ବେଳାଭୂମି ସହ ଭରପୁର ସୁଯୋଗକୁ କରାଯାଉଥିଲା ଅଣଦେଖା। ନିଯୁକ୍ତି ସୁଯୋଗ ପାଇଁ 24 ବର୍ଷ ହେଲା ଅନ୍ୟ ଜିଲ୍ଲା ଉପରେ ନିର୍ଭରଶୀଳ ରହିଆସୁଥିଲେ ଭଦ୍ରକବାସୀ। ହେଲେ ଏବେ ସମୟ ବଦଳିଛି, ଉଇଁଛି ବିକାଶର ସୂର୍ଯ୍ୟ। ଭଦ୍ରକର ରହିଥିବା ଶିଳ୍ପବିହୀନ ରାଜ୍ୟର ପରିଚୟ ସବୁଦିନ ପାଇଁ ବଦଳିବାକୁ ଯାଉଛି। ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ଜାହାଜ ତିଆରି କାରଖାନା। ନେପଚୁନ୍ ସିପ୍ ବିଲ୍ଡର୍ସ ଆଣ୍ଡ ରିସାଇକ୍ଲର୍ସ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ 934.54 କୋଟି ଟଙ୍କା ବିନିମୟରେ ପ୍ରତିଷ୍ଠା ହେବ ଏହି ସମନ୍ୱିତ ଜାହାଜ ତିଆରି କାରଖାନା। ଏ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ମିଳିବା ପରେ ବେଶ୍ ଖୁସି ଭଦ୍ରକବାସୀ। ଯଦିଓ ଆମ ଜିଲ୍ଲାରେ ଧାମରା ବନ୍ଦର ସ୍ଥାପିତ ହୋଇଥିଲା, ମାତ୍ର ଧାମରା ବନ୍ଦରରେ ବୈଷୟିକ ଜ୍ଞାନକୌଶଳ ନଥିବାରୁ ଆମ ପିଲାମାନେ ସେଠି ଉପଯୁକ୍ତ ପ୍ରତିନିଧିତ୍ୱ ପାଇପାରୁନଥିଲେ ଏବଂ ଆମେମାନେ ସେଥିପାଇଁ ବଡ଼ ଦୁଃଖରେ ଥିଲୁ। ଏବେ ଭାରତ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଶିଳ୍ପର ପ୍ରତିଷ୍ଠା ପାଇଁ କଥା ହେଇଛି, ଭଦ୍ରକ ଜିଲ୍ଲାରେ ନେପଚୁନ୍ ସିପ୍ ବିଲ୍ଡର୍ଙ୍କ ଦ୍ୱାରା ଗୋଟିଏ ଜାହାଜ ତିଆରି କାରଖାନା ଧାମରା ଅଞ୍ଚଳରେ ହେବ ବୋଲି, ପ୍ରତିଷ୍ଠା ହେବ ବୋଲି, ଏହା ଆମର ଖୁସିର ଲହରୀ ଖେଳି ଯାଇଛି। ଆମେ ଭଦ୍ରକବାସୀ କାଲି ଯେବେଠୁ ଡିକ୍ଲାର ହେଲାଣି ଜାହାଜ କାରଖାନା ହେବ, ସମସ୍ତ ଖୁସିର ଲହରୀ ବର୍ତ୍ତମାନ ଖେଳି ଯାଇଛି। କାହିଁକିନା ଆମର ଧାମରା ବଡ଼ ବନ୍ଦର ଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ ଯେ ନାଇଁ ଜାହାଜ ତିଆରି କାରଖାନା ଏଠି ତିଆରି ହେବ, ସମସ୍ତେ ମାନେ ଆବଳ ବୃଦ୍ଧ ବନିତା ଖୁସି। ଏଇଥିପାଇଁ ଖୁସି ଯେ ଆମେ 24 ବର୍ଷ ହେଲା କେବଳ ଦୁଃଖ ଦେଖିଥିଲୁ, ବର୍ତ୍ତମାନ ଖୁସିର ସମୟ ଆସିଛି। 100 ଦିନର ବିକାଶର ତାଙ୍କର ନାରା ଯେଉଁ ଦେଇଥିଲେ, ତା ସହ ସେମାନେ ସୁଭଦ୍ରା ଯୋଜନା ଠାରୁ ସବୁ କିଛି କରିଛନ୍ତି, କିନ୍ତୁ ଜାହାଜ ତିଆରି କାରଖାନା ହେଲେ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଖାଲି ଏତିକି ନୁହେଁ, ରାଜ୍ୟରେ ପୁଞ୍ଜିନିବେଶ ବୃଦ୍ଧି ଲାଗି ତତ୍ପର ବିଜେପି ସରକାର। ମଙ୍ଗଳବାର ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକରେ 31ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୋଟ 4954.26 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଯାଉଛି, ଯାହା ରାଜ୍ୟରେ ସୃଷ୍ଟି କରିବ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ। କିଛିଦିନ ତଳେ ରାଜ୍ୟରେ ବିଜେପି ସରକାରଙ୍କ 100 ଦିନ ବୃତ୍ତି ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜେପି ସରକାରଙ୍କ ବିକଶିତ ଓଡ଼ିଶାର ବ୍ଲୁପ୍ରିଣ୍ଟକୁ ରାଜ୍ୟବାସୀଙ୍କ ଆଗରେ ରଖିଥିଲେ ଶିଳ୍ପମନ୍ତ୍ରୀ ସମ୍ପତ ସ୍ୱାଇଁ। ମନ୍ତ୍ରୀ କହିଥିଲେ କି ଆମ ସରକାରକୁ ମାତ୍ର 100 ଦିନ ପୁରିଛି, ୟାରି ଭିତରେ ରାଜ୍ୟକୁ 39,000 କୋଟିର ପୁଞ୍ଜିନିବେଶ ଆଣିଛନ୍ତି ବିଜେପି ସରକାର। ଆଗାମୀ 100 ଦିନ ଭିତରେ ରାଜ୍ୟକୁ ଆସିବ ମୋଟ 45,000 କୋଟିର ପୁଞ୍ଜିନିବେଶ। ଭୁବନେଶ୍ୱରରେ ଥାଉ ଥାଉ ଏହା ସମ୍ଭବ ହୋଇପାରିଥିବା ବେଳେ ଗଲା ସରକାରରେ ଅଫିସରକୁ ଧରି ପୁଞ୍ଜିନିବେଶ ବାହାନାରେ ଦେଶ ବିଦେଶ ବୁଲା ଚାଲିଥିଲା କହି ବିଜେଡିକୁ ସିଧା ନିଶାନା କରିଥିଲେ ଶିଳ୍ପମନ୍ତ୍ରୀ। ସେପଟେ ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେଡି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତକାଲି ଏକ ହାଇ ଲେବୁଲ କମିଟି ବୈଠକ ବସିଥିଲା, ସେଥିରେ 12ଟି ପ୍ରକଳ୍ପକୁ ଅନୁମୋଦନ କରାଗଲା। 12ଟି ପ୍ରକଳ୍ପ ଅନୁମୋଦନ କରାଗଲା, 39,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଏବଂ ଟୋଟାଲ 100 ଦିନ ଭିତରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ। ପାଖାପାଖି 23,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଇଏ ଆମ ସରକାର ଭୁବନେଶ୍ୱରରେ ବସି ଲୋକସେବା ଭବନରେ 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ବ୍ୟବସ୍ଥା କଲା। ପୂର୍ବ ସରକାର କ'ଣ କରୁଥିଲେ, ତାଙ୍କର ମନ୍ତ୍ରୀମାନେ ତାଙ୍କର ସେଥିରେ ଅଫିସରମାନଙ୍କୁ ନେଇ
ବିଭିନ୍ନ ରାଜ୍ୟ ବୁଲୁଥିଲେ, ବିଭିନ୍ନ ଦେଶ ବୁଲୁଥିଲେ, କିନ୍ତୁ ବାସ୍ତବରେ ସେତିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହୋଇପାରୁନଥିଲା। ଆମେ ଯେତେ MSME ପାର୍କ ବୃଦ୍ଧି କରିବା, ଯେତେ MSME ଶିଳ୍ପ ବୃଦ୍ଧି କରିବା, ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବା ସହିତ ଆମ ଓଡ଼ିଆ ଲୋକମାନେ ଆତ୍ମନିର୍ଭର ହେବେ, ଆମ ଓଡ଼ିଆ ଲୋକମାନେ ଇନଭେଷ୍ଟମେଣ୍ଟ କରିବାକୁ ସୁଯୋଗ ପାଇବେ। ସରକାରଙ୍କର ଆନ୍ତରିକତା ଯଦି ଥାଏ ଏସବୁ କାମରେ, ତାହେଲେ ଖାଲି ଜାହାଜ କାରଖାନା କଥା ନୁହେଁ, ସବୁ ପ୍ରକାରର କାର୍ଯ୍ୟକ୍ରମଟା ଶିଳ୍ପାଭିମୁଖୀ ଓଡ଼ିଶାକୁ ଆମେ ପ୍ରଗତି କ୍ଷେତ୍ର ଆଗେଇ ନେବା ଉଚିତ। ରାଜ୍ୟରେ ବଢ଼ୁଛି ପୁଞ୍ଜିନିବେଶ, ଏହା ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଲାଗି ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବିକଶିତ ଓଡ଼ିଶାର ମୂଳପିଣ୍ଡ ରାଜ୍ୟର ଯୁବଶକ୍ତିଙ୍କ ବିକାଶ ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।